ସଂକ୍ରାନ୍ତି ହେଉଛି ଏକ ହିନ୍ଦୁ ପର୍ବ ଯାହା ସୂର୍ଯ୍ୟଙ୍କ ଉତ୍ତରାୟଣ ଗତିକୁ ରେଖାଙ୍କିତ କରେ। ଏହା ପାରମ୍ପରିକ ଭାବେ ଜାନୁଆରୀ ମାସର 14 କିମ୍ବା 15 ତାରିଖରେ ପଡ଼ିଥାଏ। ଭାରତର ଅନେକ ସ୍ଥାନରେ ଏହି ସମୟରେ ରବି ଫସଲର ପ୍ରାରମ୍ଭିକ କାର୍ଯ୍ୟ କରାଯାଏ। ରବି ଚାଷ ପାଇଁ ଯେଉଁ ପରିବେଶର ଆବଶ୍ୟକତା ରହିଛି ତାହା ପାଇଁ ଏହା ହିଁ ଅନୁକୂଳ ସମୟ। ଯଦି ତାପମାତ୍ରା ଅତ୍ୟଧିକ ଉଷ୍ମ ହୋଇଥାଏ କିମ୍ବା ପର୍ଯ୍ୟାପ୍ତ ପରିମାଣର ବୃଷ୍ଟିପାତ ହୁଏ ତେବେ ଏହା ଫସଲ ବୃଦ୍ଧି ଏବଂ ଅମଳ ଉପରେ ନକାରାତ୍ମକ ପ୍ରଭାବ ପଡ଼େ। ଏଣୁ ଏହି ସମ୍ଭାବନାର ଯଥେଷ୍ଟ ପୂର୍ବରୁ ରବି ଫସଲ ପାଇଁ ଭିତ୍ତି ପ୍ରସ୍ତୁତ ହୁଏ ଏବଂ ଚାଷୀ ଭାଇ ମକର ସଂକ୍ରାନ୍ତିରେ ଏଥିପାଇଁ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରେ। ଦେଶର ଭିନ୍ନ ଭିନ୍ନ ପ୍ରାନ୍ତରେ ଭିନ୍ନ ଭିନ୍ନ ଢଙ୍ଗରେ ଏହି ଉତ୍ସବ ପାଳିତ ହୋଇଥାଏ। ଉତ୍ତର ଭାରତରେ ଗୁଡ଼ି ଉଡ଼ାଣ ମହୋତ୍ସବ ଆୟୋଜନ ହେଉଥିବା ବେଳେ ଦକ୍ଷିଣ ଭାରତରେ ପୋଙ୍ଗଲ ପାଳି ଧ୍ୱନି ପ୍ରଜ୍ୱଳନ କରାଯାଇ ଉତ୍ସବ ପାଳନ କରାଯାଏ। ବାର୍ଷିକ ରବି ଫସଲର ପ୍ରାରମ୍ଭ ଏବଂ ଅଧିକାଂଶ ସ୍ଥାନରେ ଧାନ ଅମଳର ସମୟରେ ଏହାକୁ ପାଳନ କରାଯାଏ। ଓଡ଼ିଶାର ଏହି ସମୟରେ ମକର ଚାଉଳ ଭୋଗ ଲାଗିବାର ବିଧି ଓ ପରମ୍ପରା ରହିଛି। ଏଣୁ ଏହାକୁ ଆମେ ଋତୁ ଭିତ୍ତିକ ପର୍ବ ବୋଲି ମଧ୍ୟ କହିପାରିବା। ଭାରତର କୃଷକମାନେ ଜଳବାୟୁ ପରିବର୍ତ୍ତନର ପ୍ରଭାବର ସମ୍ମୁଖୀନ ହୋଇସାରିଛନ୍ତି ଏବଂ ପରିବର୍ତ୍ତିତ ପାଣିପାଗ ସହିତ ଭଲ ଭାବରେ ଖାପ ଖୁଆଇ କେଉଁ ସମୟରେ କିଭଳି କୃଷି କରାଯିବ ସେ ସମ୍ପର୍କରେ ଭଲରେ ଜାଣିଛନ୍ତି। ଏଣୁ ମକର ସଂକ୍ରାନ୍ତି କୃଷି ପ୍ରଧାନ ଭାରତବର୍ଷରେ ଏକ ପାରମ୍ପରିକ ଗଣପର୍ବ ବୋଲି କହିଲେ ଆଦୌ ଭୁଲ ହେବନି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋ। ଆସୋସିଏଟ୍ ସ୍ପନ୍ସର ବିମଲ କୁହ ଭାଷା କେଶରୀ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଆସୋସିଏଟ୍ ସ୍ପନ୍ସର ବିମଲ କୁହ ଭାଷା କେଶରୀ।